ଆଉ ଆମ ସୀମା ଆପଣ ଦେଖିବେ ବାପା ଆମ ସୌରଭ ସାଙ୍ଗରେ ତାକୁ ବାହା ଦେଇ ଏମିତି ଚମକେଇ ଦେବି ଯେ କେହି କେବେ କଳ୍ପନାରେ ବି ବିଶ୍ୱାସ କରୁନଥିବେ। ହେଲେ ବାପା ମୋର ଗୋଟେ ଅବଶେଷ ରହିଗଲା ବାପା। ତମେ ତାର ଯୋଡ଼ି ମହୁରୀ ବାହା ବେଦୀ ଆଉ ବଉଳ ପାଟ ଦେଖିବାକୁ ରହିଲନି ବାପା, ରହିଲନି। ତୁ ଚଣ୍ଡୀ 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 ମୁଁ ଚଣ୍ଡୀ ଆଉ ତମେ ହଉଛ ଗୋଟେ ହୁଣ୍ଡା ହୁଣ୍ଡା ହୁଣ୍ଡା। କହିଲୁ ମୁଁ ହୁଣ୍ଡା ନା ମୁଁ ହୁଣ୍ଡା ତୁ ଚଣ୍ଡୀ। ଭାଇ ତମେ କାନ୍ଦୁଛ ଭାଇ? ଆରେ ନାଇଁ ନାଇଁ ମୁଁ ତ କଣ ହେଇଛି ଭାଇ? ତମ ଆଖିରେ ଲୁହ? କୁହ ଭାଇ ତମ ଆଖିରେ ଏତେ ଲୁହ କାହିଁକି? କିଛି ନୁହଁ, କାଲିର ସ୍ୱପ୍ନକୁ ଆଜିର ବାସ୍ତବ ସହିତ ମାପୁ ମାପୁ ଖୁସିରେ ଆଖିରେ ଦିଟୁ ଲୁହ ଝରି ପଡ଼ିଲାନି। ଆରେ କିଛି ଚିନ୍ତା କରନି, କିଛି ନୁହଁ, ସେ କିଛି ନୁହଁ। ଭାଇ ସତ କୁହ, ତମେ ଏମିତି ବାହାନା କରି ଏମିତି ମିଛ କଥା କହୁଛ ନା? ତମେ କଣ ଭାବୁଥିଲ? କୁହ ଭାଇ କଣ ଭାବୁଥିଲ? କଣ ଭାବୁଥିଲି? ହଁ ଭାବୁଥିଲି ହଁ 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 ଭାବୁଥିଲି ମୁଁ ଭାବୁଥିଲି ମୋ ଚଣ୍ଡୀକି କୋଉଦିନ ମୋ ବୋହୂ ବେଶରେ ଦେଖିବି। ଚଣ୍ଡୀକୁ ଚଣ୍ଡୀ କହିବେନି ତ ଆଉ କଣ କହିବେ କହିଲୁ? ମୁଁ ଚଣ୍ଡୀ, ହଁ, ତମେ ହଁ। ହଉଛ ଗୋଟେ ହୁଣ୍ଡା। ଆଲୋ ତୁ ଗୋଟେ ଚଣ୍ଡୀ, ନାଇଁ ତମେ ତୁ ହଉଛ ଚଣ୍ଡୀ ଆରେ ଏଡ ବଡ କାଇଁ ଚଣ୍ଡୀ ଆରେ ରହ। ତମେ ମତେ କାହିଁକି ଆରେ ଆରେ ଏଡ ବଡ ପିଲାଟେ ହେଲୁଣି, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ହେଲାନି। ତଥାପି ସେ ପିଲାଟେ ଆମେ ତୋର ଗଲାନି। ଏତେ କହିଲା ପରେ ବି ତୁ ସେ ସୀମା ସହିତ ହଁ ସବୁବେଳେ ସବୁ ଦୋଷ ମୋର, ଆଉ କାହାର? ତାର ଯେମିତି କିଛି ଦୋଷ ନାହିଁ। ମୋର କଣ ଦୋଷ? ଆଉ ତୋର ଦୋଷ ନା କଣ ମୋର ଦୋଷ ଦୋଷ? ମୋର? ତୁ ମତେ ମୁଁ ମୁଣ୍ଡା କହିବୁ ତ ମୁଣ୍ଡା କହିବି। ବୁଝିଲ ଭାଇ? ତମେ ସିନା ମତେ ଆଜି ଚୁପ୍ କରେଇ ଦଉଛ, ହେଲେ ଚଣ୍ଡୀଟାକୁ ଯଦି ଆଜିଠାରୁ ଚୁପ୍ ନ କର, ଦେଖିବ ଦିନ ଆସିବ ଏଇଟା ଏ ଘରେ ଏମିତି କାଣ୍ଡ ଭିଆଇବ ଯେ ତମ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯିବ। ଭାଇ ମୁଁ କଣ ସତରେ ଏତେ ଖରାପ? କାହିଁ ଏତେ ଭୁଲେଇ ଯାଉଛି ବେ? ଆରେ ସେ ବାପାଟା କଣ ଦି ପଦ କହିଦେଲା ବୋଲି ତୁ ସେଇ କଥାକୁ ଭାବି ମନେ ଦୁଃଖ କରୁଛୁ? ମୁଁ ସବୁ ଜାଣି ସାରିଲିଣି। ତମମାନଙ୍କ ଭଲ ପାଇବା ସବୁ ମିଛ, ସବୁ ଛଳନା। ତମମାନେ ମତେ କେହି ବି ଭଲ ପାଅନି। ମୁଁ ଯାଉଛି। ସୀମା ସୀମା ଆରେ ମୋ କଥା ଟିକେ ଓହୋ ଭାଇ ସେ ଯାଉ, କାହିଁକି ଯାଉ ଲାଗୁଛ କହିଲ? ବୁଝିଲ ଭାଇ, କେବଳ ତମରି ପାଇଁ ଏ ସୀମାର ମୁହଁଟା ଆଜି ବହୁତ ବଢିଯାଇଛି। ଅଚୁପ କର। ତମରି ପାଇଁ ସୀମାର ମୁହଁଟାକୁ ବଢି ଯାଇଛି। ଆଉ ତୁ ଆରେ ତୁଟା ଯେମିତି ଗୋଟେ ସାଧୁ ପୁରୁଷଟା, ବଦମାସ ଦେଖିବୁ ନା। ମାରୁନ ମାର। ମୁଁ କଣ ଜାଣିନି କି ତମେ ସୌରଭ ଭାଇ ଆଉ ସୀମା ଭଳି ମତେ ଜମା ଭଲ ପାଅନି। ମୁଁ ଯେମିତି ତମର କେହି ନୁହଁ, କିଛି ନୁହଁ ମୁଁ ତମର। କଣ କହିଲୁ ତୁ? ଆରେ ଶେଖର, ତୋର ଭାଇଟାକୁ ତୁ କଣ କହିଲୁ? ତୁ ମୋର କେହି ନୁହଁ? ଆରେ ହେ ଶେଖର, ଆରେ ଏଡ ବଡ କଥା ତାକୁ କହିଦେଲୁ। ଆରେ ଆରେ ତମେ ମାନେ ଏଡ଼ିକି ଟିକେ ଟିକେ ହେଇଥିଲ ରେ। ବାବାର ବୋଉର ହାତ ଧରା ଧରି ୟାର ପାରକୁ ଚାଲିଗଲେ। ଆରେ ଏଇ ହାତରେ ତମ ମାନଙ୍କୁ ମୁଁ କାଖେଇ ପଡି ମଣିଷ କରିଛି। ଆରେ ତମେ ମାନେ ପର ମୋ ଜୀବନ। ଗୋଟିଏ ଗଛର ତିନୋଟି ଫୁଲ ତମେ। ସେ ଫୁଲର ପାଖୁଡା ଗୁଡାକ ଏମିତି ଝାଉଁଳି ପଡିବ, ସେ ଫୁଲର ରଙ୍ଗ ଏମିତି ବେରଙ୍ଗୀ ହେଇଯିବ। ତୁ କହରେ ସେ କହ, ଆରେ ମୁଁ କେମିତି ସହିବି ମୁଁ ଭାଇ ଏ ସେ କହ। ଆରେ ତୁ ଆଖି ହେଲେ ସୌରଭଟା ହଉଛି ମୋର ମୋ ହୃଦୟ, ଆଉ ସୀମା ହଉଛି ମୋ ଜୀବନ। କେତେ ଆଶା, କେତେ ବିଶ୍ୱାସ ଆଉ କେତେ ଭରସା ତମ ମାନଙ୍କୁ ନେଇ ଗୋଟେ ସୁନ୍ଦର ଘରଟିଏ ତିଆରି କରିବ। ଆଉ ସେଇ ଘରର ଅଗଣାରେ ବସି ସେ ସବୁ ଦୁଃଖକୁ ଭୁଲିଯିବ, ସବୁ ଦୁଃଖକୁ ଭୁଲିଯିବ। ଭାଇ ଆଉ ତୁ ଆଜି ମତେ ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ ମତେ।
କଥା ମୁଁ ଧରୁନି ରେ ସେଇ ଚଣ୍ଡୀର କଥା ଭାବୁଛି ଆରେ ଏଇ ଟିକିଏ କଥାକୁ ନେଇ କେତେ ଯେ କ'ଣ ଭାବୁଥିବ ତାର କିଛି ବି ଠିକଣା ନାହିଁ ତମେ ତା କଥା ଚିନ୍ତା କରନି ଭାଇ ସେ ସିନା ଆମ ପାଖରୁ ହାଣ୍ଡି ପରି ମୁହଁଟା କରି ଚାଲିଗଲା ହେଲେ ଯାଉନ ଦେଖିବ ସେ ଆର ସାହି ଝିଅ ମାନଙ୍କ ସହିତ ସେ କେମିତି କୁଆଁର ପୁନେଇ ଗୀତ ଗାଉଥିବ ଆରେ ସତେ ତ ହଁ ଭାଇ ଆଜି ପରା କୁମାର ପୁନେଇ